ଚାଲ ପିଲାମାନେ ସପ୍ତମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ ଅଧିକାଂଶ ମଧ୍ୟଯୁଗୀୟ ଲେଖକ କବି ବା ଐତିହାସିକ ମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରିନାହିଁ? ଉତ୍ତର ହେଲା ମଧ୍ୟଯୁଗରେ ଅନେକ ଲେଖକ କବି ବା ଐତିହାସିକ ମାନେ ବିଭିନ୍ନ ରଚନା ସ୍ୱକୀୟ କ୍ଷେତ୍ରରେ କରିଛନ୍ତି, ମାତ୍ର ଅନେକ କ୍ଷେତ୍ରରେ ସେମାନଙ୍କ ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ଏହାର କାରଣ ଗୁଡ଼ିକ ହେଲା ମଧ୍ୟଯୁଗରେ ଛାପାଖାନା ନଥିବାରୁ ସେମାନଙ୍କ ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇପାରୁନଥିଲା। ଜଣକ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହେଉଥିଲା। ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖି ଦେଉଥିଲେ। ଏହାଦ୍ୱାରା ନୂତନ ଲେଖାରେ ପ୍ରମାଦ ରହିଯାଉଥିଲା। ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗ୍ରହ କରନ୍ତି। ସେଗୁଡ଼ିକୁ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ମିଳିତ ନଥିପତ୍ରକୁ ପୋଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣରୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ କବି ବା ଐତିହାସିକ ମାନଙ୍କର ମୂଳ ଲେଖା ହସ୍ତଗତ ହୋଇ ପାରିନାହିଁ। ତାପରେ ଖ ନମ୍ବର ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କଣ ଜାଣିଛ ଲେଖ। ଉତ୍ତର ହେଲା ଦଶମ ଶତାବ୍ଦୀରେ ଭାରତରେ ଅସ୍ଥିର ରାଜନୈତିକ ଅବସ୍ଥା ଦେଖା ଯାଇଥିଲା। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରି ସଫଳ ହୋଇଥିଲେ। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନ୍ ଗଜନୀ ନାମ୍ନୀ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ 17 ଥର ଭାରତ ଆକ୍ରମଣ କରିଥିଲେ। ତାଙ୍କ ଦରବାର ସମ୍ପର୍କରେ ବିଭିନ୍ନ ତଥ୍ୟ ନିମ୍ନରେ ଦିଆଗଲା। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ମାମୁଦଙ୍କ ଦରବାରକୁ ପାରସିକ କବି ମଣ୍ଡନ କରିଥିଲେ। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। ଆଲ ବେରୁନି ନାମକ ଜଣେ ବିଦ୍ୱାନଙ୍କୁ ଭାରତରେ ଜ୍ଞାନ ଆହରଣ ପାଇଁ ମାମୁଦ ପ୍ରେରଣ କରିଥିଲେ। ସେ ଭାରତରେ ରହି ତହରିକ୍-ଇ-ହିନ୍ଦ ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ଗ ନମ୍ବର ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଉତ୍ତର ହେଲା ଆଫଗାନିସ୍ତାନରେ ଗଜନୀ ରାଜ୍ୟର ପତନ ପରେ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ଥିଲେ। ତାଙ୍କ ଭାରତ ଆକ୍ରମଣ ଉପରେ ବିଭିନ୍ନ ତଥ୍ୟ ନିମ୍ନରେ ପ୍ରଦତ୍ତ ହେଲା। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗକୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଭାରତରୁ ଧନରତ୍ନ ନେବା ପାଇଁ ସେ ତତ୍ପର ଥିଲେ। 1175 ମସିହାରେ ସେ ସୁଲତାନ ଅଧିକାର କରି ଭାରତ ଆକ୍ରମଣର ପଥ ପ୍ରସ୍ତୁତ କରିଥିଲେ। ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଦିଲ୍ଲୀରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରୁଥିଲେ। ସେ ରାଜପୁତ ମାନଙ୍କୁ ସଂଗଠିତ କରି 991 ଖ୍ରୀଷ୍ଟାବ୍ଦର ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପୁନର୍ବାର ମହମ୍ମଦ ଘୋରୀ 992 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଦ୍ୱିତୀୟ ତିରୋରୀ ଯୁଦ୍ଧ 912 ଖ୍ରୀଷ୍ଟାବ୍ଦରେ ସେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ।
ଏହାପରେ ରାଜପୁତ ମାନଙ୍କୁ ଏକତ୍ରିତ କରି କୌନଜର ରାଜା ଜୟଚନ୍ଦ୍ର ମହମ୍ମଦ ଘରୀଙ୍କୁ ଚାନ୍ଦୱାର ଯୁଦ୍ଧରେ ଭେଟିଥିଲେ, ମାତ୍ର ସେ ପରାଜିତ ହୋଇଥିଲେ। ବିଜୟୀ ଘରୀ ଭାରତରୁ ବିପୁଳ ଧନରତ୍ନ ନେଇ ଯାଇଥିଲେ। ତାପରେ ଘ ନମ୍ବର, ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ଉତ୍ତର ହେଲା, ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଓ ପରେ ବିଭିନ୍ନ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ତାଙ୍କ ପରେ ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ଓ ପରେ ତାଙ୍କର ଉତ୍ତରାଧିକାରୀମାନେ ଚୋଳ ରାଜ୍ୟ ଶାସନ କରିଥିଲେ। ସେମାନଙ୍କ ରାଜ୍ୟ ଶାସନ ବିଷୟରେ ନିମ୍ନରେ ଲେଖାଗଲା। ପ୍ରଥମ ରାଜରାଜ ଧର୍ମକ୍ଷେତ୍ରରେ ସହନଶୀଳତା ନୀତି ଅବଲମ୍ବନ କରିଥିଲେ। ସେ ତାଞ୍ଜୋର ଓ ନେଗାପତନମରେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ସମୁଦ୍ର ପଥରେ ପଶ୍ଚିମ ଏସିଆକୁ ବିଭିନ୍ନ ଦ୍ରବ୍ୟ ପଠାଇ ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପଲ୍ଲବ, ଗଙ୍ଗ ଓ ପାଳମାନଙ୍କୁ ପରାସ୍ତ କରି ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଜଣେ ଜନମଙ୍ଗଳକାରୀ ରାଜା ଥିଲେ। କୃଷିର ଉନ୍ନତି ପାଇଁ ଅନେକ ନଦୀବନ୍ଧ, କେନାଲ ଓ ହ୍ରଦ ଖନନ କରିଥିଲେ। ପୁଣି ସେ ବହୁ ଦେବଦେବୀ, ରାଜା ଓ ରାଣୀଙ୍କ ସୁନ୍ଦର ମୂର୍ତ୍ତି ନିର୍ମାଣ କରି କଳା ଓ ସ୍ଥାପତ୍ୟର ଉତ୍କର୍ଷ ସାଧିତ କରିଥିଲେ। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଜନବସତିର କେନ୍ଦ୍ରବିନ୍ଦୁ ଥିଲା। ମନ୍ଦିରଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ତେଣୁ ମନ୍ଦିରଗୁଡ଼ିକ ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ ଉତ୍କୃଷ୍ଟ ଶାସନ ପ୍ରବର୍ତ୍ତନ କରିଥିଲେ। ଶାସନ ମୁଖ୍ୟ ରାଜାଙ୍କୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେଗୁଡ଼ିଏ ଉର୍କୁ ନେଇ ଗ୍ରାମ ପରିଷଦ ନାଡୁ ଗଠିତ ହୋଇଥିଲା। ବେଲାଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରିତ କରୁଥିଲେ। ବ୍ରାହ୍ମଣମାନଙ୍କୁ ରାଜା ଜମି ଦାନ କରୁଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। ଏହାର ଶାସନ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଏହି ସଭା ବିଭିନ୍ନ ଭାର୍ୟମ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଇତ୍ୟାଦିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ତଦାରଖ କରୁଥିଲେ। ନମ୍ବର, ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଉତ୍ତର ହେଲା, ଦକ୍ଷିଣ ଭାରତର କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଯାଦବ ବଂଶ ଶାସନ କଲେ ଏବଂ ଏହାର କେତେକ କୃତିତ୍ୱ ହେଲା। ଯାଦବମାନେ ଦେବଗିରି, ଯାହାକୁ ଦୌଲତାବାଦରେ ରାଜଧାନୀ ସ୍ଥାପନ କରିଥିଲେ। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ରାଜା ଥିଲେ। ଭିଲିମାଙ୍କ ପରେ ତାଙ୍କ ପୁତ୍ର ଜୈତ୍ରପାଳ ଯାଦବ ବଂଶର ରାଜା ହେଲେ। ସେ ଯୁଦ୍ଧ ଓ ରାଜ୍ୟଜୟ ମାଧ୍ୟମରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜୀ ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରିଥିଲେ। ତାଙ୍କ ପରେ ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦିଗ ଶତାବ୍ଦୀରେ ଯାଦବ ବଂଶର ପତନ ଘଟିଥିଲା। ନମ୍ବର, ପ୍ରଥମ ଜନ୍ମେଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା, ଓଡ଼ିଶାରେ ସୋମବଂଶ ବା କେଶରୀ ବଂଶର ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର କେତେକ କୃତିତ୍ୱ ହେଲା,
ଜନ୍ମେଜୟଙ୍କ ଶାସନ କାଳରେ ଓଡ଼ିଶାର ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସେ କାଳଚୋରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଜନ୍ମେଜୟ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର, ସମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ଉତ୍ତର ହେଲା, ଓଡ଼ିଶାର ସମବଂଶୀ ରାଜାମାନେ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସେମାନଙ୍କ କେତେକ ସାଂସ୍କୃତିକ କୃତିତ୍ୱ ହେଲା, ସମବଂଶୀମାନେ ଖୁବ୍ ସୁନ୍ଦର ଶୈଳୀରେ ମନ୍ଦିରଗୁଡ଼ିକ ନିର୍ମାଣ କରୁଥିଲେ। ସେମାନଙ୍କ ପ୍ରମୁଖ କୀର୍ତ୍ତିଗୁଡ଼ିକ ହେଲା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ସମବଂଶୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଏହାକୁ ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ଏହି ମନ୍ଦିରର ଉଚ୍ଚତା 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପକୁ ନେଇ ଏହି ମନ୍ଦିର ଗଠିତ ହୋଇଛି। 9 ନମ୍ବର, ଚୋଳଗଙ୍ଗ ଦେବଙ୍କ ରାଜ୍ୟଜୟ ସମ୍ବନ୍ଧରେ ଲେଖ। ଉତ୍ତର ହେଲା, ଚୋଳଗଙ୍ଗ ଦେବ ଓଡ଼ିଶାର ରାଜୁତି କରୁଥିବା ଗଙ୍ଗବଂଶର ଦ୍ୱିତୀୟ ରାଜା ଥିଲେ। ସେ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ ମଧ୍ୟରେ ରାଜ୍ୟଜୟ ଏକ ମୁଖ୍ୟ କାର୍ଯ୍ୟ ଥିଲା। ଚୋଳଗଙ୍ଗ ଦେବ ସମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତାପରେ ସେ ବଙ୍ଗର ଆରମ୍ୟ ଓ ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଲେ। ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଚୋଳଗଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀଗଙ୍ଗଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ୍ ଧାରଣା ଦିଅ। ଉତ୍ତର ହେଲା, ପ୍ରଥମ ନରସିଂହ ଦେବ ଗଙ୍ଗବଂଶର ଜଣେ ପ୍ରଖ୍ୟାତ ନରପତି ଥିଲେ। ତାଙ୍କ ରାଜ୍ୟ ଶାସନ ବିଷୟ ନିମ୍ନରେ ବର୍ଣ୍ଣନା କରାଗଲା। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ସେ ସାହିତ୍ୟ, କଳା, ସ୍ଥାପତ୍ୟର ବହୁବିଧ ବିକାଶ ଘଟାଇଥିଲେ। ସେ ନିଜେ ସଂସ୍କୃତରେ ମହାନ ପଣ୍ଡିତ ଥିଲେ। ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ ବିଦ୍ୟାଧର, ଯିଏ ଏକାବଳୀ ନାମକ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। ନିୟ ନମ୍ବର, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ଉତ୍ତର ହେଲା, ପୃଥିବୀ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର ଚୋଳଗଙ୍ଗ ଦେବଙ୍କ ଅମର କୀର୍ତ୍ତି। ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଅତି ଉଚ୍ଚ କୋଟିର ଓ ରମଣୀୟ। ଏହା ଏକ ସୁଉଚ୍ଚ ମନ୍ଦିର ଯାହାର ଉଚ୍ଚତା 66 ମିଟର। ମନ୍ଦିରଟି ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ 4ଗୋଟି ପ୍ରବେଶ ଦ୍ୱାର ଅଛି। ଏହାର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ରହିଛି।
ରାମାନୁଜଙ୍କ ମତ କ'ଣ ଥିଲା? ରାମାନୁଜ ଜଣେ ଧର୍ମ ସଂସ୍କାରକ ଥିଲେ। ସେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ। ସେ ପୁଣି ମତ ଦେଇଥିଲେ ଯେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। ରାମାନୁଜଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ସେମାନଙ୍କ ମତରେ ଉଚ୍ଚ ନିଚର ସ୍ଥାନ ନାହିଁ। 6 ନମ୍ବର ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଉତ୍ତର ହେଲା ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଭାଷା ଓ ସାହିତ୍ୟ ସୃଷ୍ଟି ହୋଇଥିଲା। ଦକ୍ଷିଣ ଭାରତରେ ମୁଖ୍ୟତଃ ସଂସ୍କୃତ ଓ ଆଞ୍ଚଳିକ ଭାଷା ପ୍ରଚଳିତ ଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ। ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଆନ୍ଧ୍ରରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ରାମାୟଣ ମଧ୍ୟ ଏହି ଭାଷାରେ ଲେଖାଯାଇଥିଲା। 10 ନମ୍ବର ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ଉତ୍ତର ହେଲା ମଧ୍ୟଯୁଗରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂତନ ଶୈଳୀରେ ମନ୍ଦିର ନିର୍ମାଣ କରାଯାଇଥିଲା। ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ପୁରୀର ସୁଉଚ୍ଚ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଯାହାର ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଆନ୍ତି। ଏହାର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ ମନ୍ଦିର ରହିଛି। ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ବିରାଟ ଲୌହ କଡ଼ି ଓ ପଥର ବ୍ୟବହୃତ ହୋଇଛି। ଏହା ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ, ଯହିଁରେ 24ଟି ଚକ ଓ 7ଟି ଘୋଡ଼ା ରହିଛି। ଏହି ମନ୍ଦିର ପରିସରସ୍ଥ ଛାୟା ଦେବୀ ମନ୍ଦିର, ଗଜସିଂହ ଓ ଯୁଦ୍ଧ ଅଶ୍ବ ମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। ଦୁଇ ନମ୍ବର ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର ସୁଲତାନ ମାହମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖାଜାଇନ୍ ଉଲ୍ ଫୁତୁ ବର୍ଣ୍ଣନା କରିଥାଏ। ତ ସଠିକ୍ ଆନ୍ସାର ହେବ ସୁଲତାନ ମାହମୁଦଙ୍କ ସମ୍ପର୍କରେ ଫିରଦୌସୀଙ୍କ ଶାହନାମା ବର୍ଣ୍ଣନା କରିଥାଏ। ଖ ନମ୍ବର ଓଡ଼ିଶାରେ ସମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ଏହା ସଠିକ୍ ଆନ୍ସାର ହେଲା ଓଡ଼ିଶାରେ ସମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ। ଗ ନମ୍ବର ପ୍ରତିହାରମାନେ ଶିବ ଏବଂ ଦୁର୍ଗାଙ୍କର ଉପାସକ ଥିଲେ। ଉତ୍ତର ହେବ ପ୍ରତିହାରମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ଘ ନମ୍ବର ଦ୍ୱିତୀୟ ବୀର ବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ଏହାର ଉତ୍ତର ହେବ ଦ୍ୱିତୀୟ ବୀର ବଲ୍ଲାଳ ହୟଶାଳ ବଂଶର ଶାସକ ଥିଲେ। ଅ ନମ୍ବର ସମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ଉତ୍ତର ହେଲା ସମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ତାପରେ 4 ନମ୍ବର ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ଉତ୍ତର ହେଲା ମୁକ୍ତେଶ୍ୱର ମନ୍ଦିର ସମବଂଶୀମାନଙ୍କର ବିଶିଷ୍ଟ କୃତି। 6 ନମ୍ବର ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ତ ଉତ୍ତର ହେବ ଶତାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଜ ନମ୍ବର କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଡ଼ା ନରସିଂହ ଦେବଙ୍କର ଅନନ୍ୟ କୃତି। ଉତ୍ତର ହେଲା
କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅନନ୍ୟ କୃତି। ଝ ନମ୍ବର ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଉତ୍ତର ହେବ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନିୟ ନମ୍ବର ନାନାୟ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। ଉତ୍ତର ହେବ ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଉତ୍ତର ହେବ ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ଠ ନମ୍ବର ବିହାରର ଆବୁ ପର୍ବତରେ ଥିବା ଦିଲବାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଏହା ସଠିକ୍ ଆନ୍ସର ହେବ ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲବାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। 3 ନମ୍ବର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତୁଘଲକନାମା ଡେସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ଉତ୍ତର ହେବ ଅମୀର ଖୁସରୁ। ତାପରେ ଖ ନମ୍ବର ସୁଲତାନ ମାମୁଦ ଡେସ୍ ଥର ଭାରତ ଆକ୍ରମଣ କରିଥିଲେ। 17 ଥର। ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଏହାର ଆନ୍ସର ହେବ ପ୍ରଥମ ତୀରରେ। ଗ ନମ୍ବର ହେବ ପ୍ରଥମ ତୀରରେ। ଘ ନମ୍ବର ମହେନ୍ଦ୍ରପାଳ ଡେସ୍ ବଂଶର ରାଜା ଥିଲେ। ତ ଉତ୍ତର ହେବ ପ୍ରତିହାର ବଂଶର ରାଜା ଥିଲେ। ଉ ନମ୍ବର ଚୋଳମାନଙ୍କର ରାଜଧାନୀ ଥିଲା ଡେସ୍ ରାଜଧାନୀ ଥିଲା କହିଲେ ତାଞ୍ଜୋର। ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ଚ ନମ୍ବର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡେସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ତ ଉତ୍ତର ହେଲା ଦ୍ୱିତୀୟ ଯଯାତି କେଶରୀ। ପିଲାମାନେ ତୁମେ ବହିରେ ଏଇଠି ଉତ୍ତର ବାକ୍ସ ଅଛି, ତୁମେ ଲେଖିନେବ। ତାପରେ 4 ନମ୍ବର କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ 1992 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କୁ ପରାସ୍ତ କରିଥିଲେ। ଆଉ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଆଉ 1110 ଖ୍ରୀଷ୍ଟାବ୍ଦରେ ଚୋଳଗଙ୍ଗଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ଆଉ 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜ ସିଂହାସନ ଆରୋହଣ କରିଥିଲେ। 5 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ତିରୋରୀ ଯୁଦ୍ଧ। ପ୍ରଥମ ତିରୋରୀ ଯୁଦ୍ଧ 1991 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ତାପରେ ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। 10ମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ତାପରେ ସଭାର କାର୍ଯ୍ୟ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ସେମାନେ ବାସ କରୁଥିବା ଗ୍ରାମ ବ୍ରହ୍ମାଦେୟରେ ବ୍ରାହ୍ମଣମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ସଭା ବିଭିନ୍ନ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ ମନ୍ଦିର ଆଦି
ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲେ। ତାପରେ କୟଲ ବନ୍ଦର। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। କୟଲ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। କୟଲ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯଦ୍ୱାରା ପାଣ୍ଡ୍ୟମାନଙ୍କ ସହ ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇଥିଲା। ତାପରେ ପ୍ରଥମ ଯଯାତି ରାଜ୍ୟ ଜୟ। ଓଡ଼ିଶାରେ ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କଡ଼ଚୁରୀ, ଭଞ୍ଜ ଓ ଭୌମମାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଗଠନ କରିଥିଲେ। ଚଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ଚଡ଼ଗଙ୍ଗ ଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ, ଛତିଆଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ତାପରେ ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଥିରେ କଳିଙ୍ଗ ସ୍ଥାପତ୍ୟ ପ୍ରସ୍ଫୁଟିତ ହୋଇଛି। ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ରମଣୀୟ ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର, ଚାରିପଟ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ଚତୁର୍ଦିଗରେ 4ଟି ପ୍ରବେଶ ଦ୍ୱାର ଯୁକ୍ତ, ଯହିଁରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଆନ୍ତି। ତାପରେ ଶଙ୍କର, ପ୍ରଖ୍ୟାତ ଧର୍ମ ସଂସ୍କାରକ। ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳର କାଲାଡିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତ ମତବାଦ ପ୍ରବର୍ତ୍ତକ। ତାଙ୍କ ମତରେ ସମଗ୍ର ଜଗତ ମିଥ୍ୟା ଏବଂ ଈଶ୍ୱର ହିଁ ସତ୍ୟ। ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିଭାବର ପ୍ରଚାର କରିଥିଲେ। ତାପରେ ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। କବୀର ଉତ୍ତର ଭାରତର ଜଣେ ବିଖ୍ୟାତ ସନ୍ଥ। ସେ ନିଜର ଅନୁଭବ ସିଦ୍ଧ ବାଣୀ ଦ୍ୱାରା ଜନସାଧାରଣଙ୍କୁ ଈଶ୍ୱରଙ୍କ ନିକଟତର କରିଛନ୍ତି। ବୀଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣି ହୁଏ। ତାପରେ ନାନକ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ। ସେ ଉତ୍ତର ଭାରତର ଏକ ବିଖ୍ୟାତ ସନ୍ଥ। ନାନକଙ୍କ ରଚିତ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ ଜାଣି ହୁଏ। ତାପରେ ଶ୍ରୀ ଚୈତନ୍ୟ। ବଙ୍ଗଳାରେ ଜନ୍ମିତ ଶ୍ରୀ ଚୈତନ୍ୟ ଜଣେ ସନ୍ଥ ଥିଲେ। ତାଙ୍କ ବାଣୀ ବିଷୟ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୁଏ। ତାପରେ ଗପୁରମ୍। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ଓ ସ୍ଥାପତ୍ୟ ଦେଖାଦେଇଥିଲା। ସେଠାରେ ମନ୍ଦିରଗୁଡ଼ିକ ପଥରକୁ କାଟି ନିର୍ମିତ ହେଉଥିଲା। ମନ୍ଦିରର ପ୍ରବେଶ ଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗପୁରମ୍ ନାମରେ ବିଖ୍ୟାତ। ତେଲୁଗୁ ଭାଷାରେ ସାହିତ୍ୟ। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରୁ ପ୍ରଚଳିତ ଥିଲା। ତେଲୁଗୁ ଭାଷାର ରାମାୟଣ, ମହାଭାରତ, ନନାୟ ରଚିତ ତେଲୁଗୁ ସାହିତ୍ୟକୁ ପରିପୁଷ୍ଟ କରିଥିଲା। 6 ନମ୍ବର, ପ୍ରଥମ ତିରରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ଉତ୍ତର ହେଲା ପ୍ରଥମ ତିରରୀ ଯୁଦ୍ଧ ଓ ଦ୍ୱିତୀୟ ତିରରୀ ଯୁଦ୍ଧକୁ ନିମ୍ନ ପ୍ରକାରେ ତୁଳନା କରାଯାଇପାରେ। ପ୍ରଥମ ତିରରୀ ଯୁଦ୍ଧ 1991 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତିରରୀ ଯୁଦ୍ଧ 1992 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଥମ ତିରରୀ ଯୁଦ୍ଧ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ମହମ୍ମଦ ଘରୀଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ତିରରୀ ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। 1992 ଖ୍ରୀଷ୍ଟାବ୍ଦରେ ବିଜୟୀ ମହମ୍ମଦ ଘରୀ ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ, ଯାହା ସେ ଆଗରୁ କରିପାରି ନଥିଲେ। 7 ନମ୍ବର, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଓ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଚୋଳ ବଂଶ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜାମାନେ ଥିଲେ ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ। ତାପରେ ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ
ତାପରେ ଚୋଳ ବଂଶର ଉତ୍ତରାଧିକାରୀ ଗଣ, ତାପରେ ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରି ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ପ୍ରଥମ ଜଟାବର୍ମନ ସୁନ୍ଦର 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ, ମାଳବର୍ମନ କୁଳଶେଖର ପାଣ୍ଡ୍ୟ 1268ରୁ 1310 ଖ୍ରୀଷ୍ଟାବ୍ଦ, ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ଉତ୍ତରାଧିକାରୀଗଣ। ତାପରେ ହୟଶାଳ ବଂଶ। ହୟଶାଳ ବଂଶ ଆଧୁନିକ ମହୀଶୂର ଠାରେ ରାଜ୍ୟ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀର ବଲାଳ, ତୃତୀୟ ବୀର ବଲାଳ। ଯାଦବ ବଂଶ। ଯାଦବ ବଂଶ କଲ୍ୟାଣୀ ମହାରାଷ୍ଟ୍ରରେ ରାଜୁତି କରୁଥିଲେ। ଏହି ବଂଶର ରାଜାମାନେ ହେଲେ ଭିଲ୍ଲିମା, ଜୈତୁଗୀ, ଯାହାକୁ ଜୈତ୍ରପାଳ କୁହାଯାଏ, ସଂହିତା, ରାମଚନ୍ଦ୍ର ଦେବ, ଶଙ୍କର ଦେବ, ହରପାଳ ଦେବ। ତାପରେ ପ୍ରତିହାର ବଂଶ। ପ୍ରତିହାର ବଂଶ ଏକ ଶକ୍ତିଶାଳୀ ରାଜପୁତ ବଂଶ। ଏହି ବଂଶର ରାଜାମାନେ ଉତ୍ତର ଭାରତରେ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ପ୍ରଥମ ମିହିର ଭୋଜ 840 ଖ୍ରୀଷ୍ଟାବ୍ଦରୁ 890 ଖ୍ରୀଷ୍ଟାବ୍ଦରେ, ଆଉ ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ। 8 ନମ୍ବର ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ଉତ୍ତର ହେଲା 10ମ ଶତାବ୍ଦୀରେ ଆଫଗାନିସ୍ତାନରେ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପିତ ହୋଇଥିଲା। ସୁଲତାନ ମାମୁଦ ସାବୁକ୍ତଗିନଙ୍କ ମୃତ୍ୟୁ ପରେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ମାମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଅଧିକାର କରି ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ଗୁଜରାଟ ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରିବା ସହ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ। ସେ ଇସଲାମ ଧର୍ମର ଗୌରବ ରକ୍ଷା ପାଇଁ ସଦାବେଳେ ଚେଷ୍ଟିତ ଥିଲେ। ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ 991 ଖ୍ରୀଷ୍ଟାବ୍ଦରେ ଏବଂ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। 991 ଖ୍ରୀଷ୍ଟାବ୍ଦର ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କ ଦ୍ୱାରା ପରାସ୍ତ ହେବା ସ୍ଥଳେ ତାଙ୍କୁ 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପରାସ୍ତ କରିଥିଲେ। ପୁଣି ଚାନ୍ଦେରୀ ଯୁଦ୍ଧରେ ରାଜପୁତ ରାଜା ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରି ଉତ୍ତର ଭାରତ ଅଧିକାର କରିଥିଲେ। ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରେ ଦ୍ୱିତୀୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଲା ମାମୁଦ 17 ଥର ଭାରତ ଆକ୍ରମଣ କରି କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମିର ଅଧିକାର କରିବା ସଙ୍ଗେ ସଙ୍ଗେ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ ଏବଂ ଭାରତରେ ଇସଲାମ ଧର୍ମର ପ୍ରସାର କରିଥିଲେ। 9 ନମ୍ବର ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଏବଂ ହୟଶାଳ ମାନଙ୍କ ରାଜ୍ୟ ଚିହ୍ନଟ କର। ତାପରେ 10 ନମ୍ବର ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଉତ୍ତର ହେଲା ଉଭୟ ଶଙ୍କର ଓ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକ। ଶଙ୍କର ମାନେ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ଜଗତ ମିଥ୍ୟା ଓ ବ୍ରହ୍ମ ଈଶ୍ୱର ସତ୍ୟ। ଜ୍ଞାନ ବଳରେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ କହିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରି ଈଶ୍ୱରଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ପାଇଁ ଉପଦେଶ ଦେଇଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଉଭୟଙ୍କ ମତ ଜନହିତକାରୀ, ମାତ୍ର ରାମାନୁଜଙ୍କ ମତ ଅଧିକ ଗ୍ରାହ୍ୟ କାରଣ ସେ ମଣିଷମାନେ ଗୋଟିଏ ଜାତି ବୋଲି ମତ ଦେବା ସହ ଆଦର୍ଶ ନୀତିମୟ ଜୀବନ ଉପରେ ଗୁରୁତ୍ୱ ଦେଇଥିଲେ। ଆଞ୍ଚଳିକ ଭାଷାମାନଙ୍କରେ ଭଜନ ଓ ପ୍ରାର୍ଥନା ତାଙ୍କ ଭକ୍ତିବାଦର ପ୍ରାଧାନ୍ୟ ବଢ଼ାଇ ଦେଇଥିଲା। 11 ନମ୍ବର ପଠିତ ବିଷୟର ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର ହେଲା ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟ। ତାମିଲ ଭାଷା କମ୍ବାନଙ୍କ ରାମାୟଣ, କନ୍ନଡ଼ ଭାଷା ମହୀଶୂର, ତେଲୁଗୁ ଭାଷା
ରାମାୟଣ ମହାଭାରତ ନନାୟ ଲେଖିଥିଲେ ମହାଭାରତ ଠିକାନା। ମରାଠୀ ଭାଷା ଓ ଗୁଜରାଟୀ ଭାଷା ପଶ୍ଚିମ ଭାରତ। ଓଡ଼ିଆ ଭାଷା ଚର୍ଚ୍ଚା ଗୀତିକା। ପିଲାମାନେ ତୁମର ପ୍ରଶ୍ନ ଉତ୍ତର ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଏମିତି ଇତିହାସ ବହିର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବ।